ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ କରନ୍ତୁ ଏହିସବୁ କାମ, କେବେ ହେଲେ ରହିବ ନାହିଁ ଧନର ଅଭାବ। ବନ୍ଧୁଗଣ, ଆଜି ଆମେ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ କେଉଁ ସବୁ କାମ କରିବା ଉଚିତ ସେହି ବିଷୟରେ ଆଲୋଚନା କରିବା। ଏହି କାମ କଲେ ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ ଓ ସର୍ବଦା ସୁଖ ସମୃଦ୍ଧି ବୃଦ୍ଧି ହେବ, ଘରର ମଙ୍ଗଳ ହେବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ସବୁ କାମ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଗୋଟିଏ ହାତ ଉଠାଇ ଭଗବାନ ବା ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ ନାହିଁ, ସର୍ବଦା ଦୁଇ ହାତ ଯୋଡ଼ି ନମସ୍କାର କରନ୍ତୁ କିମ୍ବା ମୁଣ୍ଡ ନୁଆଁଇ ନମସ୍କାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ନାରୀମାନେ ସ୍ନାନ କରିବା ପରେ ନିଜ ଆଙ୍ଗୁଠିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ, କେବଳ ରୂପା କଣ୍ଟା ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଏପରି କରିବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ପାଇଁ ଶୁଭ ହୋଇଥାଏ। ପିତୃପୁରୁଷଙ୍କ ଫଟୋ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ନ ଲଗାଇ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ। ଉତ୍ତର ଦିଗ କାନ୍ଥରେ ଫଟୋ ଲଗାଇଲେ ତାଙ୍କ ମୁହଁଟି ଦକ୍ଷିଣ ଦିଗକୁ ରହିବ, ଏହାଦ୍ୱାରା ଗୃହକର୍ତ୍ତାଙ୍କର ମଙ୍ଗଳ ହୋଇଥାଏ। ଘରର ଦକ୍ଷିଣ କାନ୍ଥରେ କେବେ ବି ଘଣ୍ଟା ରଖନ୍ତୁ ନାହିଁ, ଅଚଳ ଘଣ୍ଟା ଘରେ ରଖନ୍ତୁ ନାହିଁ ଏବଂ ଘଣ୍ଟାର ସମୟ ସର୍ବଦା ସଠିକ୍ ରଖନ୍ତୁ। ଘରେ ଥିବା ଗଡ଼୍ରେଜ୍ ବା ଆଲମାରୀର ମୁହଁ ଦକ୍ଷିଣ ଦିଗକୁ କରି ରଖନ୍ତୁ ନାହିଁ, ଯଦି ଏପରି ହୁଏ ତେବେ କାହାର ନା କାହାର ଦେହ ସବୁବେଳେ ଅସୁସ୍ଥ ରହିଥାଏ। ଘରେ ଥିବା ଝାଡ଼ୁରେ କେବେ ଗୋଡ଼ ଲଗାଇବେ ନାହିଁ ଓ ଯଦି ଘରକୁ ଝାଡ଼ୁଟିଏ କିଣିକି ଆଣୁଛନ୍ତି ତେବେ ଶନିବାର ଦିନ କେବେ ହେଲେ କିଣନ୍ତୁ ନାହିଁ। ଘରର ପୂର୍ବ ଦିଗରେ ଏହା ଘର ପାଇଁ ଶୁଭଫଳ ପ୍ରଦାନ କରିଥାଏ। ସୁନାକୁ କେବେ ବି ବାମ ହାତରେ ପିନ୍ଧିବେ ନାହିଁ ଓ ସୁନାକୁ ସବୁବେଳେ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇକି ରଖିଲେ ଏହା ଶୁଭଫଳ ପ୍ରଦାନ କରିଥାଏ। ଅଶ୍ୱସ୍ତ ଗଛ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ ଜଳ ଅର୍ପଣ କରନ୍ତୁ ଓ କଞ୍ଚା କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ଅଶ୍ୱସ୍ଥ ଗଛ ମୂଳରେ ଢାଳନ୍ତୁ। ଏହାପରେ ବୃକ୍ଷର ଚାରିପଟେ ବୁଲନ୍ତୁ, ଏହାଦ୍ୱାରା ଅନେକ ଶୁଭଫଳ ପ୍ରାପ୍ତ ହୋଇଥାଏ। ଅନ୍ଧାର ସ୍ଥାନରେ କେବେ ବି ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭଜନ କରନ୍ତୁ ନାହିଁ, କାରଣ ଅନ୍ଧାର ସ୍ଥାନରେ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ଅନ୍ଧାରରେ ଏକୁଟିଆ ବସିବା ଦ୍ୱାରା ନାନା ପ୍ରକାରର କୁଭାବନା ଆପଣଙ୍କ ମୁଣ୍ଡକୁ ଆସିଥାଏ। କେବେ ବି ତଳେ ବସି ଠାକୁରକୁ ପୂଜା କରନ୍ତୁ ନାହିଁ, ତଳେ ବସି ଠାକୁର ପୂଜା କରିବା ଦ୍ୱାରା ଜୀବନରେ ଦୁଃଖ ବୃଦ୍ଧି ହୋଇଥାଏ। ତେଣୁ ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର କୃପା ପାଇଁ ଏହି 11ଟି କାମ କରନ୍ତୁ, ଦେଖିବେ ଆପଣଙ୍କର କେବେ ବି କୌଣସି ଅଭାବ ରହିବ ନାହିଁ। ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।